ଦିନ ପରେ ରାତି ଆକାଶରେ ଆଉ ଦିଶିବନି ତାରା। ଗବେଷକମାନେ ଆଶଙ୍କା କରୁଛନ୍ତି ଯେ ଆଉ ମାତ୍ର 20 ବର୍ଷ ମଧ୍ୟରେ ରାତି ଆକାଶରେ ବ୍ରହ୍ମାଣ୍ଡକୁ ଦେଖିବାର କ୍ଷମତା ହରାଇପାରେ ମାନବଜାତି। ରାତି ଆକାଶର ତାରକମୟ ମନୋଲୋଭା ଦୃଶ୍ୟ ଦେଖିବାରୁ ବଞ୍ଚିତ ହୋଇପାରେ ଆଗାମୀ ପିଢ଼ି। ବିଗତ ବେଶ କିଛି ବର୍ଷ ଧରି ଆଲୋକ ପ୍ରଦୂଷଣ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ତେବେ ଲାଇଟ୍ ଏମିଟିଂ ଡାଏଟ୍ ବା ଏଲ୍ଇଡିର ବ୍ୟବହାର ବୃଦ୍ଧି ସହ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। 2011-2022 ମଧ୍ୟରେ ଆଲୋକ ପ୍ରଦୂଷଣ ରାତି ଆକାଶକୁ ବାର୍ଷିକ 10% ହାରରେ ଉଜ୍ଜ୍ୱଳ କରିଚାଲିଛି। ଏହାକୁ ରୋକିବା ଦିଗରେ ଏବେଠୁ କୌଣସି ପଦକ୍ଷେପ ନିଆ ନଗଲେ ଆଉ 2 ଦଶନ୍ଧି ପରେ ରାତି ଆକାଶରେ ତାରା ଦେଖିବା ଅସମ୍ଭବ ହୋଇପଡ଼ିବ ବୋଲି ଗବେଷକ କହିଛନ୍ତି। ଛାୟାପଥର ଅସଂଖ୍ୟ ନକ୍ଷତ୍ର ମଧ୍ୟରୁ ଗୋଟିଏ ହେଉଛି ସୂର୍ଯ୍ୟ। ତେବେ ମହାକାଶ ବିଜ୍ଞାନୀମାନେ ସୂଚନା ଦେଇଛନ୍ତି ଯେ 2016 ପରଠୁ ଆକାଶଗଙ୍ଗା ଛାୟାପଥ ବା ମିଲ୍କୱେ ଗାଲାକ୍ସି ବିଶ୍ୱର 1/3 ଜନସଂଖ୍ୟାକୁ ଦୃଶ୍ୟମାନ ହେଉନାହିଁ। ଜର୍ମାନ ସେଣ୍ଟର ଫର୍ ଜିଓ ସାଇନ୍ସର ବୈଜ୍ଞାନିକ କ୍ରିଷ୍ଟୋଫର କ୍ୟାବା ଏକ ଉଦାହରଣ ଦେଇ କହିଛନ୍ତି ଯେ ଯଦି ଗୋଟିଏ ଶିଶୁ ଜନ୍ମ ହେବା ବେଳକୁ ସେହି ଅଞ୍ଚଳର ରାତି ଆକାଶରେ 250 ତାରା ଦେଖାଯାଉଥାଏ, ତେବେ ସେ 18 ଯୁବକ ହେଲାବେଳକୁ ହୁଏତ ଆକାଶରେ ମାତ୍ର 100 ତାରା ଦେଖିପାରିବ। ଆକାଶର ତାରାକୁ ଲୁଚାଇଦେବ ଆଲୋକ ପ୍ରଦୂଷଣ। କୃତ୍ରିମ ଆଲୋକ ଦ୍ୱାରା ରାତି ଆକାଶର ଅନ୍ଧକାର ହ୍ରାସ ପାଇବାରେ ଲାଗିଛି। ଏହାକୁ ଆଲୋକ ପ୍ରଦୂଷଣ କୁହାଯାଉଛି। ସହରାଞ୍ଚଳରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି। 1970 ପ୍ରଥମେ ଆଲୋକ ପ୍ରଦୂଷଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। କାହିଁକି ରାତି ଆକାଶରୁ ଉଭେଇଯିବ ତାରା? ଆଲୋକ ପ୍ରଦୂଷଣ ବୃଦ୍ଧି ପଛର କାରଣ କ'ଣ? ସୂଚନା ଅନୁସାରେ ଲାଇଟ୍ ଏମିଟିଂ ଡାଏଟ୍ ବା ଏଲ୍ଇଡି ଏବଂ ଅନ୍ୟ ଅତ୍ୟଧିକ ଉଜ୍ଜ୍ୱଳ ଆଲୋକର ବହୁଳ ବ୍ୟବହାର ଯୋଗୁଁ ମାତ୍ରାଧିକ ବୃଦ୍ଧି ପାଉଛି ଆଲୋକ ପ୍ରଦୂଷଣ। ବାହ୍ୟ ଆଲୋକ, ଷ୍ଟ୍ରିଟ୍ ଲାଇଟ୍, ବିଜ୍ଞାପନ ହୋର୍ଡିଂ ଓ ସାଇନ୍ବୋର୍ଡ ଏବଂ ଷ୍ଟାଡିୟମ୍ ଓ ଅନ୍ୟ ସ୍ପୋର୍ଟିଂ ଭେନ୍ୟୁ ଆଦିରେ ଲାଗୁଥିବା ଉଚ୍ଚ ଶକ୍ତି ସମ୍ପନ୍ନ ଏଲ୍ଇଡି ଲାଇଟ୍ ରାତି ଆକାଶକୁ ଅଧିକ ଉଜ୍ଜ୍ୱଳ କରୁଛି। ଏଲ୍ଇଡି ଅଳ୍ପ ବିଦ୍ୟୁତ୍ ଆବଶ୍ୟକ କରୁଥିଲେ ମଧ୍ୟ ଏହା ଅଧିକ କ୍ଷୁଦ୍ର ତରଙ୍ଗ ଦ୍ରବ୍ୟ ବିଶିଷ୍ଟ ନୀଳ ଆଲୋକ ସୃଷ୍ଟି କରୁଛି, ଯାହାକି ବାୟୁମଣ୍ଡଳରେ ଖେଳାଇ ହୋଇଯାଉଛି ଏବଂ ଆକାଶକୁ ଅଧିକ ଉଜ୍ଜ୍ୱଳ କରୁଛି। ପରିବେଶ, ଜୀବଜନ୍ତୁ ଓ ମଣିଷ ଉପରେ ଆଲୋକ ପ୍ରଦୂଷଣର ଅନେକ କୁପ୍ରଭାବ ରହିଛି। ଦିଗ ଜାଣିବା ପାଇଁ ଚନ୍ଦ୍ରାଲୋକ ଉପରେ ନିର୍ଭର କରୁଥିବା ପକ୍ଷୀ ଓ ସାମୁଦ୍ରିକ କଇଁଛଙ୍କୁ ଆଲୋକ ପ୍ରଦୂଷଣ ଭ୍ରମିତ କରେ ଓ ସେମାନଙ୍କ ପାଇଁ ବିପଦ ଡାକିଆଣେ। ଏଥିଯୋଗୁଁ ଅନେକ ପକ୍ଷୀ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ପ୍ରଭାବିତ ହୁଏ। ବାଦୁଡ଼ି ଆଦି ପ୍ରାଣୀ ମଧ୍ୟ ସମସ୍ୟାରେ ପଡ଼ନ୍ତି। ଅଧିକାଂଶ କୀଟର ଜୀବନଚକ୍ର ଓ ବଂଶବୃଦ୍ଧି ଉପରେ ଏହା କୁପ୍ରଭାବ ପକାଏ। ଆଉ କିଛି ଗବେଷକଙ୍କ ମତରେ ନାଲି ରଙ୍ଗର ଆଲୋକ ଆମ ଶରୀର ଉପରେ ପଡ଼ିଲେ ରକ୍ତରେ ଅଧିକ ଶର୍କରା ବିଘଟିତ ହୋଇଥାଏ ଏବଂ ମେଲାଟୋନିନ୍ ଅଧିକ ମାତ୍ରାରେ ସୃଷ୍ଟି ହୁଏ। ହେଲେ ଏଲ୍ଇଡି ଲାଇଟ୍ରେ ଲୋହିତ ରଶ୍ମି ନଥିବା ଯୋଗୁଁ ମେଦବହୁଳତା ଓ ମଧୁମେହ ମାତ୍ରା ବୃଦ୍ଧି ପାଉଛି ବୋଲି ସେମାନେ ଦାବି କରିଛନ୍ତି। ମଣିଷର ନିଦ୍ରା ଓ ଜୈବିକ ଘଡ଼ିକୁ ମଧ୍ୟ ଏହା ପ୍ରଭାବିତ କରିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।